ପ୍ରବେଶ କରିଦିଅ। ଯୁବ କଂଗ୍ରେସର 108ରେ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି ରଞ୍ଜିତ ପାତ୍ର ମହୋଦୟ ଏବଂ ପୂର୍ବତନ ଛାତ୍ର କଂଗ୍ରେସର ରାଜ୍ୟ ଛାତ୍ର ସଭାପତି କାଶୀ ନୱାଜ ମହୋଦୟ ଏବଂ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜାଭେଦ ଦତ୍ତ। ଆଜି ଏଆଇ କ୍ଲାସ ଆମର ଆଦର୍ଶ ବିଦ୍ୟାଳୟରେ ମୁଁ ଅନୁରୋଧ କରିବି ଆମର ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ ସମସ୍ତ ଗଣମାଧ୍ୟମର ଭାଇ ଏବଂ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତ ଆପଣ ଜାଣିଥିବେ ବିଜେପି ସରକାର ଡବଲ ଇଞ୍ଜିନ ସରକାର ଆସିଲା ପରେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ହୋଇପଡ଼ିଛି ଏବଂ ଶିକ୍ଷାର ଅପବ୍ୟବସ୍ଥା ହୋଇପଡ଼ିଛି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ ସ୍କୁଲରେ ଏଆଇ ମାଧ୍ୟମରେ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା କରାଯାଇଥିଲା ଏବଂ ଏଆଇ କ୍ଲାସ ରୁମ୍ ମାଧ୍ୟମରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍କୁଲରେ ଓକାକ ମାଧ୍ୟମରେ ଯେଉଁ ଟେଣ୍ଡର କରାଯାଉଛି ଆଇଟି ସଚିବଙ୍କ ଦ୍ୱାରା ଏବଂ ଶିକ୍ଷାମନ୍ତ୍ରୀ ମୁକେଶ ମହାଲିକ ଏବଂ ଆମର ନିତ୍ୟାନନ୍ଦ ଗଣ୍ଡ ଯେଉଁଭଳି ଭାବରେ ଏ ଘୋଟାଲା କରିଛନ୍ତି ଆପଣ ଜାଣିଥିବେ ଏଆଇ କ୍ଲାସ ମାଧ୍ୟମରେ ଗୋଟେ ସିଲିକନ୍ କମ୍ପାନୀ ନାମକର ଏକ ଟେଣ୍ଡର ଡକାଯାଇଥିଲା ତାଙ୍କ ମାଧ୍ୟମରେ ଏକ ଟେଣ୍ଡର ଡକାଯାଇଥିଲା ଆଇଟି ସଚିବଙ୍କୁ ଦିଆଯାଇଛି ଏବଂ ଆପଣ ଏଆଇ ସ୍କୁଲ ମାଧ୍ୟମରେ 5,000 ସ୍କୁଲକୁ ଏହା ନିଯୁକ୍ତି କରାଯାଇଛି। ଏହା ଯେଉଁଭଳି ଭାବରେ ଘୋଟାଲା କରାଯାଇଛି ସିଲିକନ୍ କମ୍ପାନୀ ନାମକ ମାଧ୍ୟମରେ ତାହା ଆମେ ଯୁବ କଂଗ୍ରେସ ପକ୍ଷରୁ ତାହା ନିନ୍ଦା କରୁଛୁ। ଆମେ କହିବାକୁ ଚାହୁଁ ଯେଉଁଭଳି ଭାବରେ ଏ ରାଜ୍ୟରେ ସ୍କୁଲ ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ହୋଇପଡ଼ିଛି ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ହରିଲୁଟ୍ କରାଯାଉଛି ତାହାକୁ ଆଗାମୀ ଏପ୍ରିଲ 20 ତାରିଖ ଦିନ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁକେଶ ମହାଲି ଦୁଇ ଜଣଙ୍କ ବାସଭବନ ଘେରାଉ କରାଯିବ ଏବଂ ବାରମ୍ବାର ଆମେ କହିବା ସତ୍ତ୍ୱେ ତାହା ଗୋଟେ ଫ୍ରଡ୍ କମ୍ପାନୀ କି ଯେଉଁଭଳି ଭାବରେ ତା ନାଁରେ କେସ୍ ଅଛି ହାଇଦ୍ରାବାଦରେ କେସ୍ ଅଛି ତା ନାଁରେ ଏବଂ ହାଇକୋର୍ଟରେ ତା ନାଁରେ ମଧ୍ୟ ମାମଲା ଅଛି ଏବଂ ମିଥ୍ୟା ମାମଲାରେ ସେ ମଧ୍ୟ ଇଏ ହୋଇଛି ତାକୁ ଆମେ ତୀବ୍ର ବିରୋଧ କରୁଛୁ ଯୁବ କଂଗ୍ରେସ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଆଗାମୀ ଦିନରେ ଯଦି ଏହାକୁ ସରକାର ନ ଶୁଣନ୍ତି ଯୁବ କଂଗ୍ରେସ ପକ୍ଷରୁ 20 ତାରିଖ ଦିନ ନିତ୍ୟାନନ୍ଦ ଗଣ୍ଡ ଏବଂ ଶିକ୍ଷାମନ୍ତ୍ରୀ ଏବଂ ମୁକେଶ ମହାଲିଙ୍କ ଘର ଘେରାଉ କରାଯିବ। ମୁଁ ଏବେ ଅନୁରୋଧ କରିବି ୟାସିନ ନୱାଜ ମୁଁ କହିଦେଉଛି।